ସମଗ୍ର ଭାରତବର୍ଷକୁ ପ୍ଲାଷ୍ଟିକ୍ ମୁକ୍ତ ଲକ୍ଷ୍ୟ ନେଇ ବୁଧବାର ଦିନ ସାରା ଦେଶରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସମେତ ଶତାଧିକ ବିଜେପି କର୍ମୀ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଷ୍ଟେସନ ବାହାରେ ଥିବା ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ବାଲେଶ୍ୱର ରେଳ ଷ୍ଟେସନ ଓ ଆଖପାଖ ଅଞ୍ଚଳରେ ସଫେଇ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନିଜ ହାତରେ ଝାଡ଼ୁ ଧରି ଷ୍ଟେସନ ପରିସରରେ ସଫେଇ କରିଥିବା ବେଳେ ଦଳୀୟ କର୍ମୀଙ୍କ ସହ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଷ୍ଟେସନ ପରିସରକୁ ସଫେଇ କରିଥିଲେ। ସମ୍ପ୍ରତି ପ୍ଲାଷ୍ଟିକକୁ ନେଇ ସମସ୍ୟା ବଢ଼ି ଚାଲିଥିବା ବେଳେ ଏହାର ବହୁଳ ବ୍ୟବହାର ଉପରେ କଟକଣା ଲଗାଇବା ସହ ଏ ଦିଗରେ ଜନସାଧାରଣଙ୍କୁ ସାରା ଦେଶରେ ଏହିଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ସେ କହିଥିଲେ। ପ୍ଲାଷ୍ଟିକ ପଦାର୍ଥର ବହୁଳ ବ୍ୟବହାର ସମଗ୍ର ବିଶ୍ୱ ପାଇଁ ମହାବିପଦ ଭାବେ ଉଭା ହୋଇଛି, ଫଳରେ ଆଜିର ଦିନରେ ପାଣିରେ ବି ପ୍ଲାଷ୍ଟିକ କଣିକା ଦେଖିବା ପାଇଁ ମିଳୁଛି ବୋଲି ସେ କହିଥିଲେ। ଏହାସହ ଷ୍ଟେସନଗୁଡ଼ିକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ସେପ୍ଟେମ୍ବର 11 ତାରିଖରୁ ଏହି ଅଭିଯାନ ଆରମ୍ଭ ହୋଇ ଅକ୍ଟୋବର 1 ତାରିଖରେ ଶେଷ ହେବ ଏବଂ 2 ତାରିଖରୁ ପ୍ଲାଷ୍ଟିକ ବ୍ୟବହାର ନିୟମକୁ କଡ଼ାକଡ଼ି କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଦେଖନ୍ତୁ, ଆମ ଦେଶ ଗୋଟେ ମହିଳାର ଦେଶ ବୋଲି ଦୁନିଆର କୁଖ୍ୟାତି ଥିଲା। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେଠାରୁ ଦାୟିତ୍ୱ ନେଲେ, ସେ ସ୍ୱଚ୍ଛ ଭାରତ ଅଭିଯାନର ଘୋଷଣା କଲେ, ନିଜେ ଝାଡ଼ୁ ଧରିଲେ, ରିକ୍ସାବାଲା ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତଙ୍କୁ ଝାଡ଼ୁ ଧରାଇଲେ। ଅର୍ଥାତ୍ ଆମ ଦେଶକୁ ସଫା କରିବା ଆମର ଦାୟିତ୍ୱ, ଏ କଥା ପ୍ରତ୍ୟେକ ନାଗରିକ ମନରେ ସେ ସଞ୍ଚାର କଲେ, ସେବେଠାରୁ ଏ କାର୍ଯ୍ୟକ୍ରମ ଚାଲିଛି। ଏବେ ପ୍ରଧାନମନ୍ତ୍ରୀ ମନ୍ତ୍ରୀ ପରିଷଦର ବୈଠକ ଡାକିକରି କହିଥିଲେ କି ଆଗାମୀ ସେପ୍ଟେମ୍ବର 11 ଆଜି ହେଉଛି ସ୍ୱାମୀ ବିବେକାନନ୍ଦର ଚିକାଗୋ ଭାଷଣର ତିଥି, ଆଜିଠାରୁ ଅକ୍ଟୋବର 1 ପର୍ଯ୍ୟନ୍ତ ଏ ସଫେଇ ଅଭିଯାନକୁ ତୀବ୍ରତର କରିବା ପାଇଁ। ବିଶେଷତଃ ବର୍ତ୍ତମାନ ଗୋଟେ ବଡ଼ ସଙ୍କଟ ଦେଖାଦେଇଛି, ପ୍ଲାଷ୍ଟିକ ଏବଂ ପଲିଥିନ। ବୈଜ୍ଞାନିକମାନେ ସତର୍କବାଣୀ ଶୁଣେଇଲେଣି, 2022 ମସିହା ବେଳକୁ ପ୍ଲାଷ୍ଟିକର ଲୋଡ଼ 2 ଗୁଣ ହୋଇଯିବ, ଏହାଫଳରେ ସାରା ବିଶ୍ୱର ଅସ୍ତିତ୍ୱ ପ୍ରତି ଗୋଟେ ସଙ୍କଟ ସୃଷ୍ଟି ହୋଇଛି, ପୃଥିବୀ ଜଳିଯିବ ବୋଲି ଆଶଙ୍କା ସୃଷ୍ଟି ହେଉଛି। ଆଉ ଏଇ ମାଇକ୍ରୋ ପାର୍ଟିକୁଲର ପ୍ଲାଷ୍ଟିକ, ମାନେ ପ୍ଲାଷ୍ଟିକର ସୂକ୍ଷ୍ମ କଣିକା, ବର୍ତ୍ତମାନ ଏ ବୋତଲ ପାଣିରେ ମିଳୁଛି, ପାଣି ଆଉ ନିରାପଦ ନାହିଁ। ଆଗରୁ ନଳ ଗଡ଼ିଆ ପୋଖରୀରୁ ନଦୀରୁ ଝରଣାରୁ ଲୋକ ପାଣି ପିଇ ଦେଉଥିଲେ, ଏବେ ନଳକୂଅ ପାଣି ବି ସେଫ୍ ନୁହେଁ, ବୋତଲ ପାଣି ମଧ୍ୟ ସେଫ୍ ନୁହେଁ, ତା ଭିତରେ ସୂକ୍ଷ୍ମ କଣିକା ମିଳୁଛି, ଲୁଣରେ ସୂକ୍ଷ୍ମ କଣିକା ଉପଲବ୍ଧ ଅଛି। ତେଣୁ ପ୍ଲାଷ୍ଟିକ ବିମୁକ୍ତି ପାଇଁ ଗୋଟେ ଚେତନା ନିର୍ମାଣ କରିବା ପାଇଁ 11 ଅକ୍ଟୋବର 1 ପର୍ଯ୍ୟନ୍ତ ହେବ, ଅକ୍ଟୋବର 2 ତାରିଖରୁ ସମସ୍ତ ଷ୍ଟେସନ ପ୍ଲାଷ୍ଟିକ ମୁକ୍ତ ହୋଇଯିବ, କୌଣସି ପ୍ଲାଷ୍ଟିକ ପଲିଥିନ ବ୍ୟବହାର ହେବ ନାହିଁ, ତା'ର ବିକଳ୍ପ ବି ପ୍ରସ୍ତୁତ କରାଯାଉଛି। ଅନେକ ଜାଗାରେ ବୁରା କାଗଜ ଥଳି କନା ଥଳି ଏସବୁ ହେଉଛି, ପାଣି ବୋତଲ ବି ବିନା ପ୍ଲାଷ୍ଟିକରେ କରାଯାଉଛି। ସେଥିପାଇଁ ବର୍ତ୍ତମାନ ପ୍ଲାଷ୍ଟିକ ବିମୁକ୍ତି ପାଇଁ ଇଏ ଅକ୍ଟୋବର 1 ପର୍ଯ୍ୟନ୍ତ ବ୍ୟାପକ ଜନଜାଗରଣ ହେବ ଏବଂ ଅକ୍ଟୋବର 2 ଠାରୁ କଡ଼ାକଡ଼ି ଭାବରେ ପ୍ଲାଷ୍ଟିକ ମୁକ୍ତି ହେବ। ସବସ୍କ୍ରାଇବ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ ଚ୍ୟାନେଲକୁ ଏବଂ ବେଲ୍ ଆଇକନକୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।